କଥା ନା ମିଛ ସତ ତ ଛାଡ଼ କିଛି ନାହିଁ ହ୍ୱାଇଟ୍ କଡ଼ୁକୁ ଯୋଡ଼ା ବସିଛି ଯଦି ଅସୁସ୍ଥ ଅଛି ପଛକୁ ଯେତେବେଳେ ଶୋଇଛି କେତେ ହେଉଛି ତାକୁ ଟିକେ ଟ୍ରିଟମେଣ୍ଟ କରିବାର ଅଛି ମେଡ଼ିସିନ୍ ଫେଡ଼ିସିନ୍ ଦେଲେ ସିଜିନ୍ ବୋଧେ ଆସିନି କି କ'ଣ ତ ସିଜିନ୍ ଆସିଲେ ହେବ ଆଉ ଗୁଆ ଗଛ ସେଠି ଗୁଆ ଗଛ ବି ହେଇଛି କିନ୍ତୁ ଗୁଆ ସବୁ କଞ୍ଚା ହେଇଛି ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଟ୍ୟୁସନ୍ ଅଛୁ ତ ଆଜି ଟ୍ୟୁସନ୍ଙ୍କର ଏପଟକୁ ସିଫ୍ଟ ହେଇଛି ଏଠି ଅଷ୍ଟମ ନବମ ଦଶମ ପିଲା ବସିଛନ୍ତି ହେଇ ଦେଖିପାରୁଥିବେ ସମସ୍ତେ ଆଉ ଏଠି ଫ୍ୟାନ୍ ବି ଲାଗିଯାଇଛି ଦେଖିପାରୁଥିବେ ଆଉ ଲୋକମାନେ ମ୍ୟାଡ଼ାମ୍ ବସି ପଢ଼ାଉଛନ୍ତି ଦେଖିପାରୁଥିବେ ବେଷ୍ଟଟା ଧରି ହଲାଉଛନ୍ତି ପଢ଼ାଉଛନ୍ତି ଏଠି କିଛି ପିଲା ବସିଛନ୍ତି ଏଠି କିଛି ପିଲା ବସିଛନ୍ତି ସେପଟରେ ପିଲା ଆସୁଛନ୍ତି ଆଉ ସେପଟରେ ଛୋଟ ପିଲା ବସିଛନ୍ତି ଯଦି ଫ୍ୟାନ୍ ଲାଗଲା ନା ପୁରା ଆରାମସେ କମ୍ଫର୍ଟେବୁଲ୍ ଦୁଇଟା କ୍ଲାସ୍ରେ ଏଥର ପଢ଼ାହେବ ସେପଟଟା ପୁରାପୁରି ଚଢ଼େଇମାନଙ୍କୁ ଦିଆଯାଇଛି ତାହେଲେ ଦେଖିପାରୁଥିବେ ପିଲାମାନେ ତାଙ୍କର ବସି ପାଠ ପଢ଼ୁଛନ୍ତି ସମସ୍ତେ ଆଉ ଲୋକମାନେ ବସି ତାଙ୍କୁ ପଢ଼ାଉଥିଲେ ପାଠ ଦେଇକି ବସିଛନ୍ତି ତପୁ ବି ବସି ହେଇ ତ ଏ ଘରେ କେମିତି ଲାଗୁଛି ଏ ଘରେ ଭଲ ଲାଗୁଛି ନା ସେ ଘରେ ଭଲ ଲାଗୁଛି ଏ ଘରେ ଭଲ ଲାଗୁଛି ପ୍ରତିମା ଏ ଘରେ ଭଲ ଲାଗୁଛି ଆକାଶ କେଉଁ ଘରେ ଭଲ ଲାଗୁଥିଲା ଏ ଘରେ ନା ସେ ଘରେ ଏ ଘରେ ଏଥିପାଇଁ ଭଲ ଲାଗୁଛି ଫ୍ୟାନ୍ଟା ନୂଆ ଲାଗିଛି ପବନଟା ଭଲ ହେଉଛି ନା ପାଇଁ କେଉଁଠି ଭଲ ଲାଗୁଛି ଏ ଘରେ ନା ସେ ଘରେ ହଁ ଏ ଘରେ ଆଲୋକ ଆଲୋକକୁ ବି ଏ ଘରେ ଅର୍ମାନ କେଉଁ ଘରେ ଭଲ ଲାଗୁଛି ହଁ ସମସ୍ତେ ଏଇ ଘରେ କହୁଛନ୍ତି ଏଇ ଘରେ ତ ଏଇ ଘରେ କହୁଛନ୍ତି ଆଉ ଦିଦି ଆପଣଙ୍କୁ କେଉଁ ଘରେ ଭଲ ଲାଗୁଛି ମୋତେ ଯେଉଁଠି ବସିଲେ ସେଠି ଯେଉଁ ଖାଲି ତ ପଡ଼ିବା କଥା ପାଟି ଚବର ଚବର କରିବି ଆଉ ମୋତେ ଆଉ କେଉଁଠି ସୁବିଧା ତାଙ୍କୁ ଯେଉଁଠି ଦେଲେ ବି ଚଳିବ ସେଥିପାଇଁ ସେ କହୁଛନ୍ତି ସେପଟେ ଛୁଆଙ୍କଠୁ ବୁଝିବେ ଟିକେ ତାକୁ ତମକୁ କେଉଁ ଘରେ ଭଲ ଲାଗୁଛି ଏଇ ଘରେ ନା ସେ ଘରେ ଏ ଘରେ ଠିଆ ହେଇକି କହୁଛି ଏଇ ଘରେ ଠିଆ ହେଉଛି ସେ ଘରେ ଅଛି ଆଉ ଲିଜନି ତମକୁ କେଉଁ ଘରେ ଭଲ ଲାଗୁଛି ଏ ଘରେ ନା ସେ ଘରେ ଏଇ ଘରେ ସେମାନେ ଏଇ ଘରେ ବସିଛନ୍ତି ତାଙ୍କ କ୍ଲାସରୁମ୍ ଏଇଟା ସେଥିପାଇଁ କହୁଛନ୍ତି ଏ ଘରେ ଭଲ ଲାଗୁଛି ମିଲି ତମକୁ ହଁ ଏଇ ଘରେ ରାଜା ତମକୁ ଏଇ ଘରେ ଦିନେ ତମକୁ କେଉଁ ଘରେ ଭଲ ଲାଗୁଛି ତ ଯିଏ ଯେଉଁ କ୍ଲାସ୍ରେ ଅଛ ତାକୁ ଭଲ ଲାଗୁଛି ଆକୁ ସେ କେଉଁ କ୍ଲାସ୍ରେ ଭଲ ଲାଗୁଛି ଏଇ ଘରେ ମାମା ଏଇ ଘରେ ଫ୍ରେଣ୍ଡସ୍ ଦେଖିପାରୁଛେ ମାଙ୍କଡ଼ ଆସିକି ପୁରା ଆମକୁ ଏଠି ହଇରାଣ କରୁଛି ଉପରେ ପୁରା ବସିଯାଇଛି ସେ ଗୋଡ଼ା ଗୋଡ଼ି ହେଉଛନ୍ତି ସେ ଗୋଡ଼ା ଗୋଡ଼ି ହେଉଛନ୍ତି ପଳେଇ ଆସ ପଳେଇ ଆସ ତ ପିଲାମାନେ ଆମର ପାଠ ପଢ଼ୁଥିଲେ କିନ୍ତୁ ମାଙ୍କଡ଼ ଆସିକି ପୁରା ଚାଳ ଉପରେ ହୁମ୍ଭୁ ହୁମ୍ଭୁ କରୁଥିଲେ ଚାଳକୁ ଭାଙ୍ଗିଦେଲେ ଆଇଲା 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 ହଇ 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 କେତେ ଉପରୁ ଡେଉଁଛି ପଳେଇ ଆସ ପଳେଇ ଆସ ପଳେଇ ଆସ ସେ ଛୁଆଟାକୁ ଗୋଡ଼ଉଛି କାମୁଡ଼ି ଦେବ ବୋଲି ହଇ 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 ତ ହେଇ ଦେଖିପାରୁଥିବେ ମାଙ୍କଡ଼ କେମିତି ଉତ୍ପାଦ ହେଉଛି ହଁ ସେ କାମୁଡ଼ା କାମୁଡ଼ି ହେଉଛନ୍ତି ତ ହେଇ ଦେଖିପାରୁଥିବେ ବୁଢ଼ା ମାଙ୍କଡ଼ ଦୁଇଟା କାମୁଡ଼ା କାମୁଡ଼ି ହେଉଛନ୍ତି ସେ ଛୋଟ ଛୁଆଟା ତାକୁ ଗୋଡ଼ଉଛି କାମୁଡ଼ି ହେଇ ଦେଖିପାରୁଥିବେ କୁକୁରମାନେ କିନ୍ତୁ କାମକୁ ନୁହେଁ କେଉଁ କାମକୁ ପୁରା ଉପରକୁ ପଡ଼ିଲା ତ ଚାଲ ପିଲାମାନେ ପୁରା ଆତଙ୍କିତ ଏଠି କାରଣ ପିଲାମାନେ ପୁରା ଡରିକି ଛାନିଆ ହେଇଗଲେ ମାଙ୍କଡ଼କୁ ଦେଖିକି ଆମ ଚାଳ ପୁରା ଯେଉଁ ବାଉଁଶ ପୁରା ପାଖକୁ ପଳେଇଲା ଏତେ ଜୋର ହେଲା ବୁଢ଼ା ମାଙ୍କଡ଼ ଦେଖିବା ପିଲାମାନେ ପୁରା ଆମର ଆତଙ୍କିତ ଅଛନ୍ତି କାରଣ ମାଙ୍କଡ଼ମାନେ ଆସି ହୁଲୁସ୍ତୁଲ କରୁଛନ୍ତି ବୁଢ଼ା ମାଙ୍କଡ଼ ମୁଁ ତ ଅଛି ଆଉ ଡରିଆରେ କ'ଣ ଅଛି ପଢ଼ ପଢ଼ ପାଠ ପଢ଼ ତ ଏବେ ଡେରି ନକରି ପାଠ ପଢ଼େଇ ଦେବା ପାଠ ପଢ଼େଇ ସାରିଲା ପରେ ତା'ପରେ ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଆମ ଚଢ଼େଇଙ୍କୁ ଟିକେ ଗହମ ଦେଉଛୁ କାରଣ କାଲି ରାତିରେ ଗହମଟା ଭେଦା ହେଇଥିଲା ନା ତ ବର୍ତ୍ତମାନ ଗହମଟା ଦେଇଦେବୁ ସକାଳ ସକାଳ ଟାଇମ୍ ସମୟ 9 ପାଖାପାଖି ହେଇଗଲାଣି ତ ଏବେ ଗହମଟା ଦେଇଦେବା ଗହମଟା ଖାଇଲେ ସେମାନେ ବହୁତ ଖୁସି ହେବେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଖାଇବାକୁ ଦିଆହେବ କିନ୍ତୁ ଏମାନେ ସବୁ ସମସ୍ତେ ଉପରେ ବସିଛନ୍ତି ବି ଦେଖିପାରୁଥିବେ ସେ ଢାଳ ବି ବସିଦେଇଛନ୍ତି ତଳେ ବି କିଛି ଲୋକ ଅଛନ୍ତି ଆଉ ଏ 2 କିନ୍ତୁ ଅଲଗା କରାହେଇଯାଇଛି 2 ମେଲ୍କୁ ଅଲଗା କରାହେଇଛି ଆଉ 2 ନୂଆ ମେଲ୍ ପୁରା ହେଇଛି ତା ଭିତରେ ଆଉ ୟା ଭିତରେ ସେମାନେ ତାଙ୍କର ଏଇ ଗୋଟିଏ ଏକା ଅଛି ଆଉ ତା ଭିତରେ ତା ଫିମେଲ୍ଟା ଅଛି ସେ ଫୁସ୍ କିଣି କେମିତି ପଶିଯିବ ତା ଫିମେଲ୍କୁ ପ୍ରୋସେସ୍ କରିବା ପାଇଁ ଆଉ ଅଣ୍ଡାକୁ ପ୍ରୋସେସ୍ କରିବା ପାଇଁ ଏଠି ଦେଖିପାରୁଛେ ଗହମ ତାଙ୍କ ପାଇଁ ଦିଆହେବ ସେଥିପାଇଁ ଲୋକମାନେ ପ୍ରସ୍ତୁତ କରୁଛନ୍ତି ଗହମଟାକୁ ସବୁଥିରେ ଅଳ୍ପ ଅଳ୍ପ ପୁରେଇ ଗହମ ଦିଆହେଉଛି ଦେଖିପାରୁଥିବେ ଗହମଟା ତାଙ୍କୁ ଦିଆହେଲେ ସେ ପୁରା ଖୁସି ହେଇକି ଖାଇବାକୁ ତ ଗହମ ଦେଲେ ଦେଖିବେ ସେମାନେ ତାଙ୍କ ରିଆକ୍ସନ୍ଟା ଖାଲି ଦେଖିବେ ପ୍ରଥମେ କେଉଁଠି ଦେବ ସେଇ ଦେଖିପାରୁଛି ପ୍ରଥମେ ଉପରେ ଦିଆହେଲା ଦେଖିବା ସେମାନେ କେତେ ଶୀଘ୍ର ଓହ୍ଲଉଛନ୍ତି ଓହ୍ଲେଇ ନା ଦେଖିବା ଆଉ ବାଗିଟେ ଆସିବେ ଏଇ ଆସିଗଲା କ'ଣ କହୁ ଏହା ଗୋଟେ ଓହ୍ଲେଇଲା ତାଙ୍କ ଭିତରେ ବାଡ଼ା ଗୋଟେ ଏଇଟା ଦିଆହେବ ତଳେ ଏଇଟା ତଳେ ଦିଆହେବ ତଳେ ବି ସମସ୍ତେ ଆସିଯିବେ ଏଇ ଦେଖିପାରୁଥିବେ ଗହମଟା ତଳେ ଦିଆହେଲା ଏଠି ଏଠି ସମସ୍ତେ ଆସି ଟିକେ ଟିକେ ତାଙ୍କ ଖାଇବା ଆରମ୍ଭ କଲେଣି ମୁଁ ମାରି ଗହମଟା ତାଙ୍କର ପ୍ରିୟ ବା ଗହମଟା ପୁରା ଫେଭରେଟ୍ ନା ସେଥିପାଇଁ ଗହମଟା ଖାଇବା ପାଇଁ ସେ ପୁରା ରାହାରା ହେଉଛନ୍ତି ଉପରେ ବି ଆହୁରି ବସିଛନ୍ତି ଅନେକ ଉପରେ 2 ବସିଛନ୍ତି ଏଠି 2 ବସିଛନ୍ତି 3 ବସିଛନ୍ତି ସବୁ ଓହ୍ଲେଇକି ଆସି ଖାଇବା ଆରମ୍ଭ କଲେଣି ତାହେଲେ ଦେଖିପାରୁଥିବେ ତ
ତଳ ଚଢ଼େଇ କିନ୍ତୁ ଟିକେ ଡେରିରେ ଆସିବି, କାରଣ ସେଠି ସବୁ ଛୁଆ ରହିଛନ୍ତି ନା, ତ ସେଥିପାଇଁ ତାଙ୍କୁ ଆସିବା ପାଇଁ ସମୟ ଲାଗୁଛି, କିନ୍ତୁ ଉପର ଚଢ଼େଇଙ୍କୁ ସମୟ ଲାଗୁନି, ଦଉ ଦଉ ସେମାନେ ପୁରା ଚାଲି ଆସୁଛି। ଆଉ ଏମାନଙ୍କୁ କେମିତି ଦିଆହେବ ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣଙ୍କୁ ଅଲଗା ରଖାହେଇଛି, ଏକ ଓଭରିକିଆ କରି ରଖାହେଇଛି, ଏମାନେ ଟିକେ ୱିକ୍ ହେଇଗଲେଣି, ସେଥିଲାଗି ଆମକୁ ଅଲଗା ରଖାହେଇଛି, ବ୍ଲିଡ଼ିଂ ଠାରୁ ଦୂରରେ ରଖାହେଇଛି, ଏମାନେ ଖାଇପିଇକି ହୃଷ୍ଟପୃଷ୍ଟ ହୁଅନ୍ତି, ସେଥିପାଇଁ ତାଙ୍କୁ ଅଲଗା ରଖାହେଇଛି। ଏଠି ଦେଖିପାରୁଛି ଏ ୟେଲୋଟା ଆସେ ଅନୁଭୂତି ଖାଇବା ପାଇଁ, କିନ୍ତୁ ତାକୁ ଡର ଲାଗୁଛି, ସେ ଗ୍ରୀନ୍ ତାକୁ କାମୁଡ଼ି ଦେବ ଖାଇ କଜିଆ ହେଇଯିବ, ଡରିକି ସେ ଆସୁନି ତାକୁ ଖାଇବା, ଦେଖିପାରୁଥିବେ ସେ ଗୋଡ଼ ହେଉଛି କେମିତି କାମୁଡ଼ିବ। ଏଠି କିନ୍ତୁ ହ୍ୱାଇଟ୍ ଦୁଇଟାକୁ ଆମେ ଉପରକୁ ନେଇ ଆସିଛୁ, ହ୍ୱାଇଟ୍ ଦୁଇଟାକୁ ଉପରେ ଛଡ଼ା ହେଇଯିବ, ଏଠି ସେମାନେ ଖାଇବା ଆରମ୍ଭ କଲେଣି, ସେମାନେ ଖାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 12 ପାଖାପାଖି, 12 ନୁହଁ ତ ଗୋଟେ ପାଖାପାଖି ହେଲାଣି। ଲୋପାମୁଦ୍ରା ହେଉଛି ଖଟ ଉପରେ କ'ଣ କରୁଛନ୍ତି ଦେଖନ୍ତୁ, ଯେଉଁ ପେଣ୍ଟିଂଟା କରିଥିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତାକୁ କେଉଁଠି ବାଡ଼େଇବେ ସେଥିଲାଗି ପ୍ରିପେୟାରେସନ୍ କରୁଛନ୍ତି। ମୁଁ ତ ବାସ୍ ବ୍ୟସ୍ତ ଥିଲି, ଏବେ ଏଡିଟିଂ ସାରିକି ଅପଲୋଡ଼ କରିଥିଲି, ତାପରେ କ'ଣ କଲି ନା ଟିକେ ପଢ଼ାପଢ଼ି କରୁଥିଲି, କ'ଣ ପ୍ରିପେୟାର କରୁଥିଲି ନା ଆଜି ପିଲାମାନଙ୍କୁ କ'ଣ ପଢ଼େଇବି କେମିତି ସେଇଟା ପ୍ରିପେୟାର କରୁଥିଲି। ମୁଁ ଦେଖିପାରୁଥିଲି ଲୋପାମୁଦ୍ରା ଏଠି ବସି କ'ଣ କରୁଛନ୍ତି, ଦେଖିପାରୁଥିବେ କ'ଣ ହେଇଛି, କଣା କେଉଁଠି କରୁଛ, ଦେଖିପାରୁଥିବେ ଏଇଠି କେଉଁଠି କଣା କରୁଛନ୍ତି, ଲାଗିବ କେଉଁଠି ଏଇଟା ତ ବାରଣ୍ଡାରେ ଲାଗିବ, ଖଟ ଉପରେ ବାଡ଼େଇ ଖଟ ଉପରେ ଦୁମ୍ ଦୁମ୍ ଦୁମ୍, ଘର ଭିତରେ ଠାକୁର ରହନ୍ତିନି ରୁମ୍ରେ, ରାଧାକୃଷ୍ଣ ରହନ୍ତି କିନ୍ତୁ ଜଗନ୍ନାଥ ବଳଦ ସୁଭଦ୍ରା ରହନ୍ତି, କାହିଁକି ଭାଇ ଭଉଣୀ ହେଉ ନା। ଆଉ ଖାଇବା ରେଟ୍ କ'ଣ ହେଇଛି, ଭାତ ବେସନ ତରକାରୀ ଶାଗ ଭଜା, ଏଇ ଜିନିଷ ହେଇଛି ଆଉ ନାଇଁ, ଠିକ୍ ଅଛି ଖାଇବା ଆଉ, ତ ଖାଇଲାବେଳେ ମୁଁ ସବୁବେଳେ ଚିଡ଼େ, ମୋତେ ଟିକେ ଭଲ ନ ଲାଗିଲେ ସେମିତି ଲୋପାମୁଦ୍ରା କରୁଛନ୍ତି ଚିଡ଼ିବେନି। ଦେଖିବା ପେଣ୍ଟିଂଟା କାହିଁ ଦେଖାହେଉଛି, ଏପଟ ସେପଟ ଦେଖିଲେ ଜରି କଭର ହେଲା ପରେ ଦେଖାହେଉ, ଜଣାପଡ଼ୁଛି ତ, ହଁ ବଢ଼ିଆ ଜଣାପଡ଼ୁଛି, କିଛି ନାହିଁ ଅସନା ହେଇଯିବ ବୋଲି ସେଥିଲାଗି ଚପ୍ଟା, ଏ ଯେଉଁ କଣ୍ଟାଟା କଣ୍ଟା ବାଡ଼ା ହେଉଛି ଆଉ, ସେ କଥା କହୁଛି ଆଉ, ମୋ କଥାରେ ସବୁବେଳେ ତ କ୍ରିଟିସାଇଜ୍ କଲେ ଆଉ ମଜାକ ଉଡ଼େଇଲେ ହବ କେମିତି, ଦେଖିପାରୁଛେ କଣ୍ଟା ବାଡ଼ାଉଛନ୍ତି, କଣ୍ଟା ବାଡ଼େଇ ସାରନ୍ତୁ, ଆପଣଙ୍କୁ ଲଗେଇଲା ବେଳେ ଠିକ୍ ମୁଁ ଦେଖେଇବି ନା କ'ଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି 3:30, ଆଉ ପିଲାମାନେ ବି ପଳେଇ ଆସିଲେଣି ଟ୍ୟୁସନ୍ ହେବାକୁ, ତ ଶିଶୁ ମନ୍ଦିର ପିଲା ସାଧୁ ବାପା ଆଉ ବାଇଆ ଦୁଇ ଜଣ ବସିଛନ୍ତି, ତାଙ୍କ ପରୀକ୍ଷା ସରିନି, ପରୀକ୍ଷା ଆଉ ଗୋଟା ଦିନ ଅଛି, ତ କାଲି କ'ଣ କ'ଣ ଅଛି କିଏ ଜାଣି, ଆରେ କାଲି କ'ଣ କ'ଣ ଅଛି, ସାହିତ୍ୟ ହିନ୍ଦୀ ଚିତ୍ର, ତ 3 ସବଜେକ୍ଟ ତାଙ୍କର ଅଛି, ସାହିତ୍ୟ ହିନ୍ଦୀ ଚିତ୍ର, ଆଜି ପରୀକ୍ଷାଟା କେମିତି ହେଲା, କ'ଣ ବିଷୟ କ'ଣ ହେଲା, ସଂସ୍କୃତ ଇଂଲିଶ ଇତିହାସ ସବୁ କରିଛନ୍ତି ନା ଛାଡ଼ିଛ, ହଁ ଗ୍ରୁପ୍ରେ ପାଠ ଛିଡ଼ା ହେଉଛି, ଆଚ୍ଛା ଆଚ୍ଛା ଠିକ୍ ଅଛି। ବାଇଆ ପରୀକ୍ଷାରେ କେମିତି କ'ଣ ହେଇଛି, ପରୀକ୍ଷା ସବୁ ଲେଖିଛୁ ନା ନାଇଁ, କିଏ କହୁଥିଲେ କହୁଛି, ତ ବାଇଆ ଜାଣିନି ସଂସ୍କୃତଟା ଓଡ଼ିଆରେ ଲେଖା ହୁଏ ବୋଲି, ନୂଆ ତ ତା'ର ଫାର୍ଷ୍ଟ ଟାଇମ୍, ତ ସେ କ'ଣ କହୁଛି ନା ହିନ୍ଦୀରେ ତାକୁ ଲେଖି ପକେଇଛି, ତ ସେଥିରେ ତା'ର ମାର୍କ କଟିବ ପଡ଼େ ଆଉ, ବେ ସତ କଥା ନା ମିଛ, ସତ ତ ଛାଡ଼ କିଛି ନାହିଁ, ତ ସାଧୁଆ କହିଲା ତମେ କାହିଁକି ତା କଥା ମାନିଲାନି, ଭାଇ ମାନିବାର ଥିଲା ନା ନାହିଁ, ସେ ଜାଣିଛି, ତ ଠିକ୍ ଅଛି ଯାହା ହେଲା ହେଲା, ଆଗକୁ ଏଥର ପଢ଼ ହେଲା, ପରୀକ୍ଷା କାଲିର ପରୀକ୍ଷା କେମିତି ଭଲ ହେବ ସେଥିପାଇଁ ଚେଷ୍ଟା କର। ପୁରା ଜୋରରେ ଖରା ହେଇଛି, 3:30 ହେଇଛି, ବର୍ଷା ଦିନ ଭଳି ଲାଗୁନି, ପୁରା ଲାଗୁଛି ଯେମିତି ଖରାଦିନ ହେଇଛି, ତ ସେମିତି ଲାଗୁଛି ଖରା, ପୁରା ପ୍ରବଳ ଖରା ହେଇଛି, ଦେଖିପାରୁଥିବେ ଚାରିପଟରୁ ପୁରା ପ୍ରବଳ, ଏପଟରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟ ଉଦୟ ନୁହେଁ ତ ସୂର୍ଯ୍ୟ ଦେଖାହେଉଛନ୍ତି ଏପଟରେ, କିନ୍ତୁ ଖରାଟା ପ୍ରବଳ ହେଇଛି, ତ ଟ୍ୟୁସନ୍ ତ ବର୍ତ୍ତମାନ ଚାଲିବ, ଟ୍ୟୁସନ୍ ସରିଲା ପରେ ତା'ପରେ ପୁଣି ମୋତେ ଟ୍ୟୁସନ୍ ଯିବାର ଅଛି, କାରଣ ଆଜି ଟ୍ୟୁସନ୍ ଛୁଟି ନାହିଁ, ଟ୍ୟୁସନ୍ଟା ଖୋଲା, ଆଉ ଟ୍ୟୁସନ୍ ଖୋଲା ଯେହେତୁ ତ ଆଜି ଯିବାକୁ ପଡ଼ିବ ଆଉ, ବ୍ୟାଟ୍ସମ୍ୟାନ୍ ବି ତାଙ୍କର ଖେଳୁଛନ୍ତି, ମୁଁ ଛଡ଼ାଇବି ସେ ତାଙ୍କର ବସି ଖେଳୁଛନ୍ତି, ଆରାମସେ ଖେଳୁଛନ୍ତି, ଟିକିଏ ଏକ୍ସଚେଞ୍ଜ କରାହେଇଛି ବ୍ୟାଟ୍ସମ୍ୟାନ୍କୁ, ଅଧା ସେପଟକୁ ମାନେ ଉପରେ ଯେଉଁ ଦୁଇଟା ଥିଲେ ଧଳା ତାଙ୍କୁ ତଳକୁ ନିଏ, ମାନେ ତଳେ ଥିଲେ ତାଙ୍କୁ ଉପରୁ ନିଆଯାଇଛି, ସେଠି ଗୋଟେ ହ୍ୱାଇଟ୍, ଏଠି ଗୋଟେ ହ୍ୱାଇଟ୍, ଆଉ ଉପରେ ଗୋଟା ହ୍ୱାଇଟ୍ ଥିଲା ତାକୁ ତଳକୁ ନିଆଯାଇଛି, ଆଉ ଉପରେ ଯାହା ଥିଲେ ବାକି ସେମ୍। ଏଇ କଲର୍ଟି କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟସ୍ରେ ଜଣାନ୍ତୁ, ଇଏ ତ ଫିମେଲ୍ଟା, ଏଇଟା ଅଣ୍ଡା ଦେଇଥିଲି, ଏଇଟା ପୁରା ଝଡ଼ିଗଲାଣି, ଅଣ୍ଡା ଦେଇଦେଇ ପୁରା ଝଡ଼ିଗଲାଣି, ଏଠି ଦେଖିବାକୁ ଏମାନେ ଅଛନ୍ତି, ତଳ ଚଢ଼େଇ ପୁରା ଏତେଟା ଟିକେ, ସେ ତଳେ ସେ ଯେଉଁ ହ୍ୱାଇଟ୍ଟା ଅଛି ଦେଖନ୍ତୁ, ଆମେ ତାକୁ ନେଇ ଆସିଛୁ ତଳକୁ ନେଇ ଆସିଛୁ, ସମସ୍ତେ ଅଛନ୍ତି, କିନ୍ତୁ ଏଇ ମଝିଟା ଦେଖନ୍ତୁ ଅସୁସ୍ଥ ଅଛି, ସେ ହ୍ୱାଇଟ୍ କଡ଼ୁକୁ ଯୋଡ଼ା ବସିଛି, ଏଠି ଅସୁସ୍ଥ ଅଛି, ପଛକୁ ଯେତେବେଳେ ଶୋଇଛି କେତେ ହେଉଛି, ତ ତାକୁ ଟିକେ ଟ୍ରିଟମେଣ୍ଟ କରିବାର ଅଛି, ଏଠି ମେଡ଼ିସିନ୍ ଫେଡ଼ିସିନ୍ ଦେଲେ ତାହେଲେ ଭଲ ହେବ, ତ ଲାଗୁଛି ସେ ଅସୁସ୍ଥ ଅଛି, ପୁରା ବହୁତ ଅସୁସ୍ଥ ଅଛି,
ଏ ଦୁଇ ଜଣ କ'ଣ କରୁଛନ୍ତି? ଏ ଦୁଇ ଜଣ ତ ଅଲଗା ରଖାଇଛି ଆଉ ଦୁର୍ବଳ ହେଇଗଲେଣି ବୋଲି ଆଉ। ତ ସେମାନେ ଖେଳନ୍ତୁ, ସେମାନେ ଖେଳ, ମୁଁ ବି ଯାଉଛି ମୋ କାମ କରିବି, ସେମାନଙ୍କୁ ଖେଳିବାକୁ ଦେବା। ହ୍ୱାଇଟ୍ଟାକୁ ଉପରେ ତଳୁ ଆଣି ଉପରେ ଛଡ଼ା ହେଇଛି, ତଳୁ ଆଣି ଉପରେ ଛଡ଼ା ହେଇଛି, ଦେଖିପାରୁଥିବେ ବହୁତ ଆକ୍ଟିଭ ଦେଖିପାରୁଥିବେ। ବାରିରେ କେତେ ସାରା ଫସଲ ହେଇଛି ଆମର, ତ ଫସଲ ଏବେ ନୂଆ ନୂଆ ଲଗାହେଇଛି ବର୍ଷା ହେଲାଠୁ, ତ ବୋଧେ ଲାଗୁଛି ଏଇଟା କି ଗଛ କେଳାଣି। ତ ଏଠି ସବୁ ବିଭିନ୍ନ ପ୍ରକାର ଗଛ ଲଗାହେଇଛି, ଏଇଟା କାକୁଡ଼ି କି କ'ଣ ସବୁ ଲଗାହେଇଛି ହେଇ। ଆଉ ଫସଲ ବିଶେଷ କିଛି ନାହିଁ, କିନ୍ତୁ ସବୁ ଉଠିଛି, କାଗିଜ ଲେମ୍ବୁଠୁ ଆରମ୍ଭ କରି ସବୁ ଗଛ ଆମ ବାଡ଼ିରେ ରହିଛି। ସେଠି କଖାରୁ ଲାଗିଛି, ଲଙ୍କା ଲାଗିଛି, ଅମୃତଭଣ୍ଡା ଗଛ ବି ଅଛି। ତ ଏଠି ଲଙ୍କା ଲାଗିଛି, ଏଠି ଦେଖିପାରୁଥିବେ ଲଙ୍କା ଗଛ ବହୁତ ସାରା ଲାଗିଛି, ଏଇଟା କି ଗଛ ମୁଁ ତ ଜାଣିନି, ମୋତେ କମେଣ୍ଟସ୍ରେ କହିବି। ଆଉ ଏଠି ଦେଖିପାରୁଥିବେ ଲେମ୍ବୁ ଗଛ ରହିଛି, ଆଉ ଏଠି ପଣସ ଗଛ ହେଇ, ବିରାଟ ବଡ଼ ପଣସ ଗଛ ହେଇଛି, ଆଉ ଲଙ୍କା ଗଛ ହେଇଛି, ଘିକୁଆଁରୀ ଗଛ ବି ସେଠି ହେଇଛି। ତ ହେଇ ଦେଖିପାରୁଥିବେ ସେଇଟା ଘିକୁଆଁରୀ ଗଛ ସବୁ, ଘିକୁଆଁରୀ ନ ତ ସରି ଅନ୍ନପୂର୍ଣ୍ଣା, ଘିକୁଆଁରୀ ବି ହେଇଛି ତା ସାଇଡ଼୍ରେ, ଆଉ ଲଙ୍କା କିନ୍ତୁ ପ୍ରବଳ ଲଗା ହେଇଛି ଦେଖିପାରୁଥିବେ। ଏଠି କଲରା ବି ହେଇ ଲଗା ହେଇଛି, ତ କଲରା ଗଛ ଲାଗିଛି। ଶାଗ ଲାଗିଥିଲା, ଶାଗ ଲାଗିଥିଲା କିନ୍ତୁ ସେଇଟା ଏବେ ଆଉ ଲଗା ହେବ, ନୂଆ ଯାହା ଲଗା ହେଇଥିଲା ସେଇଟା ମରିଯାଇଛି ସବୁ। ଏଇଟା କି ଗଛ ବୋଧେ କାକୁଡ଼ି ଗଛ, ମୁଁ ଭାବୁଛି କାକୁଡ଼ି କି ଗଛ। ଆଉ ପିଜୁଳି ଗଛ ଗୋଟେ ହେଇଛି କିନ୍ତୁ ତା'ପରେ ଫଳିବାର ନାହିଁ, ଦେଖିପାରୁଥିବେ ଏଇଟା ହେଉଛି ପିଜୁଳି ଗଛ, ଭଲ ଭଲ ପିଜୁଳି ହୁଏ କିନ୍ତୁ ପିଜୁଳି ହେଉନି, କ'ଣ ପାଇଁ ମୁଁ ଜାଣିନି, ସିଜିନ୍ ବୋଧେ ଆସିନି କି କ'ଣ। ତ ସିଜିନ୍ ଆସିଲେ ହେବ ଆଉ। ଆଉ ଗୁଆ ଗଛ, ସେଠି ଗୁଆ ଗଛ ବି ହେଇଛି କିନ୍ତୁ ଗୁଆ ସବୁ କଞ୍ଚା ହେଇଛି, ଗ୍ରୀନ୍ ଗ୍ରୀନ୍ ହେଇଛି ପୁରା। ଆଉ ଅମୃତଭଣ୍ଡା କିଛି କିଛି ଫଳିଛି, ଛୋଟିଆ ବାଡ଼ିଟି ଆମର କିନ୍ତୁ ତା ଦେହରେ ଫସଲ ଚାଲିଛି ଆଉ, ଅଳ୍ପ ବହୁତ ଚାଲିଛି, ଦାଦା କରୁଛନ୍ତି, ବଡ଼ଦାଦା, ଆଉ ଜେଜେମା ବି ଟିକେ ଟିକେ ହେଲ୍ପ କରେ, ଆଉ କେହି ବି କରନ୍ତିନି। ଏ ଦେଖିପାରୁଥିବେ ଏଇଟା ହେଉଛି ପିଜୁଳି ଗଛ, ଆଉ ଏଠି ଫୁଲ ଗଛଟା ଅଛି, ବହୁତ ଛୋଟ ଜାଗା, ଛୋଟ ଜାଗା ହେଲେ ବି ଏଠି ଫସଲ ଚାଲିଛି। ଆଉ ହଳଦୀ ଗଛ ତ ଆମେ ବାରି ସାରା ଚାରିଆଡ଼େ, ଆମେ କେଉଁଦିନଟା ଟାଇମ୍ ବାହାର କରି ଆମ ଟ୍ୟୁସନ୍ ଘର ସାଇଡ଼୍ ଯେଉଁ ଅଛି ଘାସ, ତାକୁ ଓପାଡ଼ିବାର ବ୍ୟବସ୍ଥା କରୁଛୁ, କାରଣ ସେଠାରେ ଅଳିଆ ହେଇଯାଇଛି, ଟ୍ୟୁସନ୍ ଘରଟା ସେପଟକୁ ସିଫ୍ଟ ହେଇଛି, ଆପଣମାନେ ଦେଖିଥିବେ। ତ ସେଠି କ'ଣ ହେବ ନା, ଆମେ ଟିକେ ସଫାସଫି କରିଦେଲେ ତା ଚାରିଗଡ଼ ଆଉ ଅରମା ହେବନି, ଜନ୍ତୁମନ୍ତା ବି ରହିବେ। ତୁଳସୀ ଅଛି ତ ଆମ ଚାରିଆଡ଼େ ହେଇଛି ସବୁବେଳେ ତୁଳସୀ, ଦେଖନ୍ତୁ ଯେଉଁ ପକ୍କାରେ ବି ତୁଳସୀ ଚଢ଼ୁଛି, ଏଠି ସେଠି ପୁରା ପକ୍କା କିନ୍ତୁ ତୁଳସୀ ଚଢ଼ୁଛି, ଏଠି ବି ଉଠିଛି ପକ୍କା ଭାବରେ, ଆଉ ଏଠି ବି ଉଠିଛି ତୁଳସୀ ଅଛି ପକ୍କା ଭାବରେ ତୁଳସୀ ଅଛି। ଟ୍ୟୁସନ୍ ଘରକୁ ପଳାଇବା, କାରଣ ପିଲାମାନେ ବସିଛନ୍ତି ନା ପାଠ ପଢ଼ିବା ପାଇଁ, ତ ଗରମ କିନ୍ତୁ ମୋତେ ପ୍ରବଳ ଲାଗୁଛି, ଝାଳ ପ୍ରବଳ ବୋଝ ମୋ ଦେହରେ ଅଛି। ତ ସେ ଦେଖିପାରୁଥିବେ ଏଗୁଡ଼ା ସବୁ କେମିତି ଅଳିଆ ମଳିଆ ହୋଇ ପଡ଼ିଛି, ଘାସ ଏଗୁଡ଼ା ଉପଡ଼ା ହେବ, ହଳଦୀ ଗଛ ବି ସେଠି ହେଇଛି, ଅଦା ବି ହେଇଛି, ସମୟ ବାହାର କରି ଶନିବାରିଆ ଘାସ ସବୁ ଉପଡ଼ା ହେବ। ତ ଏମାନେ ପଢ଼ିବାକୁ ହେଲା କିନ୍ତୁ ଏମାନେ ବସି ତାଙ୍କର ଅନେଇଛନ୍ତି, ଏମାନେ ପଢ଼ିବାକୁ କହିଗଲି ଜଷ୍ଟ ବୁଲିବାକୁ ଗଲା ବେଳକୁ ଏମାନେ ବସି ତାଙ୍କର ତାଙ୍କ କାମ ଚଲେଇଛନ୍ତି, ମାନେ ଯେମିତି ହେଲେ ନ ପଢ଼ିଲେ ଟିକେ ଗଲା ଆଉ ନାଇଁ ଏ ତ ଯେମିତି ହେଲେ ନ ପଢ଼ିଲେ ଗଲା। ଏଇ ଦେଖିପାରୁଥିବେ ଟିକେ ଯାଉ ଯାଉ ମାନେ ଏମାନେ ସାଙ୍ଗେ ସାଙ୍ଗେ ମୌକା ପାଇକି ଆଉ ପାଠ ପଢ଼ିବେନି, ସାଙ୍ଗେ ସାଙ୍ଗେ ଅନେଇବେ, ଗପ ମାରିବେ, ଦୁଇ ଜଣ ଯାକ ଭାରି ବଦମାସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଡିଟିଂ ପାଇଁ ବସିଯାଇଛି, ତ ଫାଇନାଲି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସେପଟେ ଟାଟା, ବାଏ ବାଏ।